ଅପନ୍ତରା ସ୍ଥାନ ପରିତ୍ୟକ୍ତ ଘର ଭଙ୍ଗା ଲୁହା ଗେଟ୍ରେ ତାଲା ଝୁଲୁଛି। ଦେଖିଲେ ଜଣାପଡ଼ୁଛି ଦୀର୍ଘ ବର୍ଷ ହେବ ଏଠି କେହି ରହୁନାହାନ୍ତି, କିନ୍ତୁ ଏ ପରିତ୍ୟକ୍ତ ଘରେ ଚାଲିଛି ବେଆଇନ ଗୁଟ୍କା ଫ୍ୟାକ୍ଟ୍ରି। ଜୟପୁର ଗାନ୍ଧୀଛକ ନିକଟସ୍ଥ ଡଙ୍ଗାଗୁଡ଼ାଠାରେ ଥିବା ଏକ ପରିତ୍ୟକ୍ତ ଘରେ ହିଁ ବିଭିନ୍ନ କମ୍ପାନୀର ଗୁଟ୍କା ପ୍ରସ୍ତୁତ ହେଉଛି। ହେଲେ ଦୀର୍ଘ ଦିନ ଧରି ଏଠାରେ ବେଆଇନ ଗୁଟ୍କା କାରଖାନା ଚାଲିଥିବା ବେଳେ ପୁଲିସ ପ୍ରଶାସନ ଅବକାରୀ ବିଭାଗ କାହା ପାଖରେ ବି ଖବର ନାହିଁ। ତେବେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନରେ ଏ ବେଆଇନ କାରବାରର ପର୍ଦ୍ଦାଫାସ ହୋଇଛି। ବାହାରେ ତାଲା ଝୁଲୁଥିଲେ ସୁଦ୍ଧା ଭିତରେ ତିନି ବଖରା ଘର ରହିଛି, ସେ ଘର ଭିତରେ ଗୁଟ୍ଖା ତିଆରି ହେଉଛି। ଗୁଟ୍ଖା ପ୍ରସ୍ତୁତ ପାଇଁ ଦୁଇଟି ମେସିନ୍ ସମେତ ପ୍ୟାକିଂ ପଲିଥିନ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ରହିଛି। ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କ'ଣ ରହିଛି ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ? ହଁ ବିକ୍ରମ, ଦେଖନ୍ତୁ ପ୍ରଥମେ ଆପଣଙ୍କୁ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ଯେପରି ଭାବରେ ସକାଳ 7ଟା ଏବଂ 9ଟା ବୁଲେଟିନ୍ରେ ଲଗାତାର ଭାବରେ ଯେପରି ଲାଇଭ୍ କଭରେଜ୍ କରାଗଲା ନ୍ୟୁଜ୍ 7ରେ, ଆପରେ ଆକ୍ସନ ମୋଡ୍କୁ ଆସିଛି ପୁଲିସ। ଟାଉନ୍ ଥାନାର ଯେଉଁ ରହିଛନ୍ତି ପୁଲିସ ଅଧିକାରୀମାନେ ସେମାନେ ଆସିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହି ପରିତ୍ୟକ୍ତ ଘରର ଯିଏ ରହିଛନ୍ତି ମାଲିକ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ମାଜିଷ୍ଟ୍ରେଟ୍ ଯିଏ ଆସିବେ ସିଏ ଘଟଣାସ୍ଥଳରେ ପହଞ୍ଚିବେ, ତାପରେ ଅବକାରୀ ବିଭାଗ ଆସିବେ ପହଞ୍ଚିବେ, ତାପରେ ଏଇ ଯେଉଁ ରହିଛି ଯେପରି ଭାବରେ ପରିତ୍ୟକ୍ତ ଯେଉଁ ଘର ରହିଛି ଯେଉଁଠି ତାଲା ପଡ଼ିଛି ଗେଟ୍ର, ସେ ତାଲାକୁ ଭଙ୍ଗାଯିବ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି ତାହା ସୂଚନା ମିଳିଛି। ଆଉ ଆପଣ ଦେଖିପାରୁଛନ୍ତି ଇଏ ହେଉଛନ୍ତି ସେହି ଘରର ଯେ ମାଲିକ ଯିଏକୁ ବର୍ତ୍ତମାନ ପୁଲିସ ଅଟକ ରଖି ଆମେ ଟିକେ ସିଧାସଳଖ ତାଙ୍କର ସୂଚନା ନେବା। ଆଚ୍ଛା, ଆପଣ ନିଜେ ଗୁଟ୍କା ପ୍ରସ୍ତୁତ କରୁଥିଲେ ନା କିଏ କରୁଥିଲା? ନାଇଁ ମୁଁ, ମତେ ଗୁଟ୍କା ଗୁଟ୍କା ଆଇଡିଆ ନାହିଁ। ସେ ପ୍ରଶାନ୍ତ ସାହୁ ବୋଲିକରି ପିଲା ମୋର ଚିହ୍ନା ପରିଚ, ସେ ଆସିକରି ମିକ୍ସଚର ଫ୍ୟାକ୍ଟ୍ରି କରିବ ବୋଲିକରି ନେଲା। ଏବେ ନେଇକରି ଗୋଟେ ମାସେ ମାସେ ହେଇନି, ଆହୁରି ମତେ ବଡ଼ା ମିଶା ଦେଇନି ବୋଲିକି ମୁଁ ଆକ୍ଚୁଆଲି ଦେଖିବା ପାଇଁ ଆସିଲି। ଦେଖିଲା ବେଳକୁ ତାଙ୍କ ପୁଡ଼ିଆ ବନାଉଛନ୍ତି ବୋଲିକରି କହୁଛନ୍ତି, ମତେ ବିଲକୁଲ ଆଇଡିଆ ନାହିଁ। ଆପଣ ଯେତେ ଗୋଟେ କାଜୁ ଫ୍ୟାକ୍ଟ୍ରିର ମାଲିକ, କାଜୁ ସାଇଡ୍ରେ ଅଛି ଆଉ ଏପଟେ ଆପଣ ଗୁଟ୍କା ଫ୍ୟାକ୍ଟ୍ରି କରାଯାଉଛି, ଆପଣ କେମିତି ଜାଣିପାରିଲେନି? ନାଇଁ ନାଇଁ, କାଜୁ ଫ୍ୟାକ୍ଟ୍ରି ନାଇଁ, ବନ୍ଦ ହେଇଯାଇଛି ଅଲରେଡି, ଏ ବିଲ୍ଡିଂଟା ଖରାପ ହେଇଯାଇଛି ବୋଲିକରି ମୁଁ ଛାଡ଼ିଦେଇଛି। ତାଙ୍କ ସାମାନ ପତ୍ର ରଖିବେ ନା, ଆମେ ବନେଇଲା ପରେ ଆମେ ବନେଇବୁ ବୋଲି କହିଲେ, ମିକ୍ସଚରଟା ବନେଇବୁ ବୋଲି କହିଲେ ମୁଁ ଦେଇଦେଲି ଚାବି। ଗୁଟ୍କା ଫ୍ୟାକ୍ଟ୍ରି ଯେଉଁ ପ୍ରସ୍ତୁତିରେ ନକଲି ଗୁଟ୍କା ପ୍ରସ୍ତୁତିରେ ଆପଣଙ୍କ ହାତ ନାହିଁ? ନାଇଁ ନାଇଁ ନାଇଁ, ମତେ ବିଲକୁଲ ଆଇଡିଆ ନାହିଁ ଭାଇ, ତାହେଲେ ବିଲକୁଲ ଆଇଡିଆ ନାହିଁ। ସେ ପୁଡ଼ିଆ ଉଡ଼ିଆ ମତେ ବିଲକୁଲ ଆଇଡିଆ ନାହିଁ। ସେ ମିକ୍ସଚର ଫ୍ୟାକ୍ଟ୍ରି ବନେଇବୁ ବୋଲି ସେ ଚୁଲି ଫୁଲି ମିଶା ବନେଇଛନ୍ତି, ତାଙ୍କେ ଆସିଲେ କରିବି ବୋଲି କହିଲେ। ବିକ୍ରମ, ଶୁଣୁଥିଲେ ଘରର ମାଲିକ ଯାହାକୁ ଅଟକ ପୁଲିସ ବର୍ତ୍ତମାନ ରଖିଛି, ଯଦିଓ ସିଏ ଘଟଣାରେ ସମ୍ପୃକ୍ତ ଥିବା କଥାକୁ ଅସ୍ୱୀକାର କରିଛନ୍ତି। ମୁଁ ଟିକେ ସିଧାସଳଖ ପୁଣି ଥରେ ଚିତ୍ର ଦେଖିବା ପାଇଁ ଚାହିଁବି, କିପରି ଭାବରେ ପରିତ୍ୟକ୍ତ ଘରେ କିପରି ଭାବରେ ବେଆଇନ ଭାବେ ନକଲି ଗୁଟ୍କା ପ୍ରସ୍ତୁତ କରାଯାଉଥିଲା। ଲୋକମାନଙ୍କୁ ଏବଂ ବିଶେଷ କରିକି ପୁଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେବା ପାଇଁ ଏପରି ଯେଉଁ ପରିତ୍ୟକ୍ତ ଘରେ ହିଁ ନକଲି ଗୁଟ୍କା ପ୍ରସ୍ତୁତ କରାଯାଉଥିଲା, କାହିଁକିନା ସହଜରେ କେହି ବି ସନ୍ଦେହ କରିପାରିବେନି। ମୋର ସହଯୋଗୀ ଅମିତ ସିଧାସଳଖ ଚିତ୍ର ଦେଖାଉଛନ୍ତି କିପରି ଭାବରେ ଏଇ ଯେଉଁ ପରିତ୍ୟକ୍ତ ଘର ରହିଛି, ପରିତ୍ୟକ୍ତ ଅବସ୍ଥାରେ ଯେଉଁ ରହିଛି, ଏଠାରେ ହିଁ ନକଲି ଗୁଟ୍କାକୁ ପ୍ରସ୍ତୁତ କରାଯାଉଥିଲା। ଏଇ ଯେଉଁ ରହିଛି ଡଙ୍ଗାଗୁଡ଼ା ଯାହାକି ଗାନ୍ଧୀ ଛକରେ ଅଛି ଜୟପୁରର, ସେଠାରେ ତିନୋଟି ବଖରାରେ ଏହି ପ୍ରକାର ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ଆସିଛି। ପୁରା ଚକମା ଦେବା ପାଇଁ ପୁରା ସୁଚିନ୍ତିତ ରଣନୀତିରେ ହିଁ ଏଠାରେ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖିପାରୁଛନ୍ତି ତିନୋଟି ବଖରା ରହିଛି। ଏହି ପ୍ରଥମ ବଖରାରେ ମିକ୍ସଚର ତିଆରି କରାଯିବା ପାଇଁ ଯେଉଁ ରହିଛି ଭାଟି ମଧ୍ୟ ରହିଛି, ଏବଂ ଦ୍ୱିତୀୟ ଯେଉଁ ବଖରା ମଧ୍ୟ ରହୁଛି ସେଠାରେ କାଜୁ ପ୍ରୋସେସିଂ ପାଇଁ କଞ୍ଚା ମାଲ ମଧ୍ୟ ରଖାଯାଇଛି, ଏବଂ ତୃତୀୟ ବଖରାରେ ହିଁ ଗୁଟ୍କା ପ୍ରସ୍ତୁତ କରାଯିବା ପାଇଁ ଆବଶ୍ୟକ କଞ୍ଚା ମାଲ ଯେଉଁ ରହିଛି ମେସିନ୍ ମଧ୍ୟ ରଖାଯାଇଛି। ସହଯୋଗୀ ଅମିତକୁ କହିବି, ଯେହେତୁ ଆମେ ବର୍ତ୍ତମାନ ପ୍ରଥମ ବଖରାରେ ଅଛି ବିକ୍ରମ, ଏଇ ଯେଉଁ ପ୍ରଥମ ବଖରାରେ ଆପଣ ଦେଖିପାରୁଛନ୍ତି ମିକ୍ସଚର ପ୍ରସ୍ତୁତି ପାଇଁ କିପରି ଭାବରେ ଭାଟି କରାଯାଇଛି। ଅର୍ଥ କେହି ବି ଯଦି ଏଠାକୁ ଯଦି ପ୍ରବେଶ କରେ ତାହେଲେ ସେ ଏତେ ସହଜରେ ସେ ଡାଉଟ୍ କରିପାରିବନି ବା ସନ୍ଦେହ କରିପାରିବନି ଯେ ଏଠି ଗୁଟ୍କା ପ୍ରସ୍ତୁତ କରାଯାଇଛି ବୋଲି। ଆପଣଙ୍କୁ ଆମେ ଦେଖାଉଛୁ ବିକ୍ରମ, ପ୍ରଥମ ଯେଉଁ ରହିଛି ବଖରା ତାର ଦୃଶ୍ୟ ଦେଖାଉଛୁ, ଯେଉଁଠି ଗୋଟେ ଭାଟି ଅଛି ଏବଂ ଏଠି ମିକ୍ସଚର ପ୍ରସ୍ତୁତ କରାଯାଉଛି। ଆମ ସହଯୋଗୀ କହିବି, ଆମେ ବର୍ତ୍ତମାନ ଦ୍ୱିତୀୟ ବଖରାକୁ ଯିବା। ଦ୍ୱିତୀୟ ବଖରାରେ କିପରି ଭାବରେ କାଜୁ ପ୍ରୋସେସିଂ କରାଯାଉଛି ଏଥିପାଇଁ ମଧ୍ୟ ଆବଶ୍ୟକ ଯେଉଁ ରହିଛି ସରଞ୍ଜାମ ମଧ୍ୟ ରଖାଯାଇଛି, ତା ସହିତ କଞ୍ଚା ମାଲ ମଧ୍ୟ ରହିଥିବାର ଆମେ ମଧ୍ୟ ଦେଖୁଛୁ। ବର୍ତ୍ତମାନ ବିକ୍ରମ ଆମେ ପହଞ୍ଚିଲୁ ଦ୍ୱିତୀୟ ବଖରା, ଏ ହେଉଛି ଦ୍ୱିତୀୟ ବଖରା। ଆପଣ ଦେଖନ୍ତୁ ଏଇ ଯେଉଁ ରହିଛି ଆର ଗେଟ୍ରେ ତାଲା ଯେହେତୁ ଝୁଲୁଛି, କିଛି ସମୟ ପରେ ମାଜିଷ୍ଟ୍ରେଟ୍ ଆସିଲା ପରେ ତାଲାକୁ ଭଙ୍ଗାଯିବ। ବର୍ତ୍ତମାନ ଆମେ ଟିକେ ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆଉ ଦେଖନ୍ତୁ କଞ୍ଚା ମାଲ ଅଛି, ଆଉ ଯାହା ଜଣାପଡ଼ୁଛି ଏସବୁ ହେଉଛି କାଜୁ ପ୍ରୋସେସିଂ ପାଇଁ ଯେଉଁ ଆବଶ୍ୟକ ହେଉଛି କଞ୍ଚା ମାଲ ରହିଛି, ତା ସହିତ କାଜୁ ପ୍ରୋସେସିଂ କରିବା ପାଇଁ ଯେଉଁ ଅତ୍ୟାବଶ୍ୟକ ରହିଛି ଯନ୍ତ୍ରପାତି ରହିଛି, ମେସିନ୍ ମଧ୍ୟ ଦେଖନ୍ତୁ କେତେ ବଡ଼ ମେସିନ୍ ରହିଛି, ଏବଂ ଏଇ ଯେ ବଡ଼ ମେସିନ୍ ମାଧ୍ୟମରେ କାଜୁ ପ୍ରୋସେସ୍ କରାଯାଉଥିବାର ବର୍ତ୍ତମାନ ସୂଚନା ଆସୁଛି। ତେଣୁ ପ୍ରଥମ ବଖରାରେ ଯେହେତୁ ମିକ୍ସଚର ପ୍ରସ୍ତୁତି କରାଯାଉଥିଲା, ଦ୍ୱିତୀୟ ବଖରାରେ ଦେଖନ୍ତୁ ଏହି ମେସିନ୍ ମାଧ୍ୟମରେ କାଜୁ ପ୍ରୋସେସିଂ କରାଯାଉଛି। ଅର୍ଥ ସନ୍ଦେହରେ କେହି ବି ଯଦି ଏଠାରେ ଯଦି ଏଠାରେ ଯଦି ପହଞ୍ଚେ ନିଶ୍ଚିତ ଭାବରେ ସେ ଚକମା ଖାଇଯିବ, ସେ ଜାଣିପାରିବନି ଯେ କିପରି ଭାବରେ କାଜୁ ଏଠାରେ ପ୍ରୋସେସିଂ କରାଯାଉଥିଲା, କିନ୍ତୁ ପ୍ରକୃତରେ ଏଠି ଗୁଟ୍କା ପ୍ରସ୍ତୁତି ଚାଲିଥିଲା। ବର୍ତ୍ତମାନ ତୃତୀୟ ବଖରାକୁ ଯିବା, ଆଉ ଇଏ ହେଉଛି ସେଇ ତୃତୀୟ ବଖରା। ଦେଖନ୍ତୁ ବାହାରୁ ଏଠି ମଧ୍ୟ ତାଲା ଝୁଲୁଛି, କିନ୍ତୁ ଏଠାରେ ହିଁ ଯେଉଁ ଗୁଟ୍କା ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ ଆମେ ଭିତରର ଦୃଶ୍ୟ ବର୍ତ୍ତମାନ ଦେଖାଇବା। ଏଠାରେ ଦେଖନ୍ତୁ ଯେଉଁ ଆର୍ସି ବ୍ରାଣ୍ଡର ଆପଣ ଲେବଲ୍ ଦେଖିପାରୁଥିବେ, ଆର୍ସି ବ୍ରାଣ୍ଡର ଗୁଟ୍କା ପ୍ରସ୍ତୁତ କରାଯାଉଥିଲା। ଆର୍ସି ବ୍ରାଣ୍ଡର ଦେଖନ୍ତୁ ଗୁଟ୍କା
ପରିସ୍ଥିତି ପାଇଁ ବ୍ୟାପକ ଯୋଉ ରହିଛି କଞ୍ଚାମାଲ ମଧ୍ୟ ଅଛି ଆଉ ଦେଖିପାରିବେ ସେ ଧଳା ବସ୍ତା ଯାହା ବି ଦେଖାଯାଉଛି କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଏଠାରେ ପେକିଂ ହେଇକି ବି ବର୍ତ୍ତମାନ ଅବସ୍ଥାରେ ମଧ୍ୟ ଗୁଟକା ଅଛି ଯାହାଦିଅ ଯେହେତୁ ଗେଟ୍ରେ ଯେହେତୁ ତାଲା ଖୋଲାଇନି ଆମେ ଭିତରକୁ ପ୍ରବେଶ କରିପାରୁନୁ ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ସେତେବେଳେ ବସ୍ତାକୁ ଉଦ୍ଧାର କରାଯିବ ଆମେ ସ୍ୱଷ୍ଟ ଭାବେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ପଦାଫାସ ହେବ ଏ ଘଟଣାର ବିସ୍ତୃତ ଭାବରେ କିନ୍ତୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପଦନାବ କେତେ ଜଣ ଇଏ ନକଲି ଗୁଟକା କାରଖାନା ଚଳେଇଥିଲେ ଏବଂ ସେମାନଙ୍କ ଭିତରୁ ପୋଲିସ କେତେ ଜଣଙ୍କୁ ଅଟକ ରଖିଛି କି ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଘର ମାଲିକଙ୍କୁ ଅଟକ ରଖାଯାଇଛି ଯେଉଁମାନେ ଇଏ ଗୁଟକା କାରଖାନାରେ ସାମିଲ ହୋଇଥିଲେ ଯେଉଁମାନେ କର୍ମଚାରୀ କୁହନ୍ତୁ ବା ତାଙ୍କର ଯେଉଁମାନେ ଅଧିକାର ରହିଲେ ସେମାନଙ୍କ ଭିତରୁ କାହାକୁ ପୋଲିସ ଅଟକ ରଖିଛି କି ସେମାନଙ୍କ ସହିତ ଆପଣ କଥା ହୋଇଛନ୍ତି କି ଆପଣଙ୍କୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଦେଖନ୍ତୁ ଆମେ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏ ଯୋଉ ଘରର ଯିଏ ମାଲିକ ରହିଛନ୍ତି ସିଏ ଜଣେ କାଜୁ ଯୋଉ ଫ୍ୟାକ୍ଟ୍ରି ମଧ୍ୟ ଚଳାନ୍ତି କାଜୁ ଫ୍ୟାକ୍ଟ୍ରିର ସେ ମାଲିକ ବୋଲି ଜଣାପଡ଼ିନି ଯଦିଓ ସେ ଘଟଣାକୁ ଅସ୍ୱୀକାର କରୁଛନ୍ତି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି ଯେହେତୁ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ପହଞ୍ଚି ନାହାନ୍ତି ଅବକାରୀ ବିଭାଗ ଯେହେତୁ ପହଞ୍ଚି ନାହାନ୍ତି ତେଣୁ ଅଧିକ ତଦନ୍ତ ବର୍ତ୍ତମାନ ହୋଇପାରୁନି ଗେଟ୍ର ତାଲାକୁ ମଧ୍ୟ ଭଙ୍ଗାଯାଇପାରୁନି ଯଦିଓ ଟାଉନ୍ ଥାନାର କିଛି ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ସେମାନେ ପହଞ୍ଚିଛନ୍ତି ଆଉ ଯାହା ଆମେ ତାଙ୍କଠାରୁ ସୂଚନା ନେଉଥିଲୁ ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ମାଜିଷ୍ଟ୍ରେଟ୍ ଏବଂ ଅବକାରୀ ବିଭାଗର ଅଧିକାରୀଙ୍କ ଅପେକ୍ଷା କରାଯାଇଛି ସେମାନେ ଆସିବା ପରେ ହିଁ ଏ ଘରର ତାଲା ଭଙ୍ଗାଯିବ ତାପରେ ଘର ଭିତରେ କ'ଣ ରହିଛି ପ୍ରକୃତରେ କ'ଣ ତିଆରି କରାଯାଉଥିଲା ଗୁଟକା ପାଇଁ କ'ଣ କ'ଣ ସରଞ୍ଜାମ ସେ ଘର ଭିତରେ ରଖାଯାଇଛି କେତେ ଜଣ ଏଠି କାମ କରୁଥିଲେ କାହାକୁ ଇଏ ଘର ଦିଆଯାଇଥିଲା ଇଏ ସବୁ କଥା ନିଶ୍ଚିତ ଭାବରେ ଘର ମାଲିକଙ୍କଠାରୁ ଜଣାପଡ଼ିବ ଏବଂ ଯିଏ କାମ କରୁଥିଲେ ସେମାନଙ୍କଠାରୁ ମଧ୍ୟ ଆଗାମୀ ସମୟରେ ଅବକାରୀ ବିଭାଗ ଜାଣିବା ପାଇଁ ଚେଷ୍ଟା କରିବ ବହୁତ ବହୁତ ଧନ୍ୟବାଦ ପଦ୍ମନ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣିଥରେ ଆପଣଙ୍କ ପାଖକୁ ଫେରିବୁ ଧନ୍ୟବାଦ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର We'll be right back.